ଆମ ବାହାଘର ପାଇଁ ଡାଡି ଅଙ୍କଲ ଚାହୁଁଛନ୍ତି ତମ ବାପାଙ୍କ ସହ ଦେଖା କରିବା ପାଇଁ। ବାପା ତମର ମନେ ପକେଇଲେଣି? ବାପା ଫସି ଯାଇଛନ୍ତି। କୋଉଠି କୋଉଠି କୋଉଠି? ସେ ଯୋଉ କଣ ସେ ଜାଗାଟା ଜିଭରେ ଅଛି, ଝରଣାଟା, ସେ ଝାରପଡ଼ା ଜେଲରେ। ଆରେ ତମ ନାଁ କଣ ହେଲା? ହଠାତ୍ ଏମିତି ଗାଁ କାଇଁ ଡକେଲ? ତମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି। ଆମ ବାହାଘର ପାଇଁ ଡାଡି ଅଙ୍କଲ ଚାହୁଁଛନ୍ତି ତମ ବାପାଙ୍କ ସହ ଦେଖା କରିବା ପାଇଁ। ବାପା ତମର ମନେ ପକେଇଲେଣି, ତାଙ୍କ ପାଖକୁ ଯିବାକୁ ପଡିବ, ସେଇଥିପାଇଁ କାଟୁଛି। ତମ ବାପା ତମକୁ ବହୁତ ମିସ୍ କରନ୍ତି ନା? ତାହେଲେ ତମେ କେବେ ତମ ବାପାଙ୍କୁ ନେଇକି ଆମ ଘରକୁ ଆସିବ? ତମେ ମୋ କଥାର ଆନ୍ସର କଣ ପାଇଁ ଦଉନ? ବାପା ଫସି ଯାଇଛନ୍ତି। କୋଉଠି କୋଉଠି କୋଉଠି? ସେ ଯୋଉ କଣ ସେ ଜାଗାଟା ଜିଭରେ ଅଛି, ଝରଣାଟା, ସେ ଝାରପଡ଼ା ଜେଲରେ। ନା ନା, ଆରେ ନାଇଁ ମ, କୋଉଠି ସେଇଟା? ଅଜବ କଥା କହୁନ, ଝରେ କଣ ଖାଲି ଝାରପଡ଼ା? ହଁ ମନେ ପଡ଼ିଲା, ଝାରସୁଗୁଡ଼ା ଯାଇଛୁ। ତାହେଲେ କେବେ ଆସିବେ ସେଉଠୁ? ନାଇଁ ନାଇଁ, ସେଠୁ ଆଉ କଣ ସେ ଫେରିବେ, ସିଧା ଉପରକୁ ପଳେଇବେ ନା? ଆଉ ଉପରକୁ ମାନେ? ଆରେ ଭାଇ, ସେ ଫ୍ଲାଇଟ୍ରେ ବୁଲୁଛନ୍ତି, ଉପରେ ବସ୍ ଟ୍ରେନ୍ ଏଗୁଡା ପସନ୍ଦ କରନ୍ତିନି। ତାହେଲେ ସେ କେବେ ଫେରିବେ? ପାରିବେନି, ତୁ ବୁଝାବେ, ସିଏ ଆଉ ଫେରିବେନି। କଣ କି କଣ କି, ସେଠି ଫ୍ଲାଇଟ୍ ଟିକେଟ୍ ମିଳୁନି, ନହେଲେ ଫେରନ୍ତି। ତାଙ୍କୁ କୁହନ ସେ ଟ୍ରେନ୍ରେ ପଳେଇ ଆସିବେ। ଆରେ ତମେ କହିଲେ ତାଙ୍କ ବସ୍ ବୁନିଆଦି ଯିଏ ସବୁ ଉପରେ ଅଛନ୍ତି ସେ ସବୁ ଲୋଡ଼ ହେଇକି ଆସିବେ। କଣ ସମସ୍ତେ ଏକା ସାଙ୍ଗରେ ଉପରେ ଅଛନ୍ତି? ଆରେ ତାଙ୍କ ଘର ଲୋକ ସବୁ ଯାଇଥିଲେ ନା ସେ ମଙ୍ଗଳ ଗ୍ରହରେ ଦୀପୁଟ ଖଣ୍ଡେ ଜାଗା କିଣିବାକୁ, ସେଉଠୁ ଆସିବାକୁ ଯାହା ପ୍ରୋବ୍ଲେମ ନା, ନହେଲେ ସେ ପଳେଇ ଆସିବେ। କମେଡି କରୁଛୁ, ବଦମାସ ଥିଲା। କମେଡି କମେଡି ଛାଡ଼ ନା, ତମେ ପ୍ଲିଜ୍ ଶୀଘ୍ର ତମ ବାପାଙ୍କୁ ନେଇକି ଆମ ଘରକୁ ପଳେଇ ଆସ। ସଲୁ ଭାଇ, କଥାରେ ନାହିଁ, ବେଳା ଖରାପ ପଡ଼ିଲେ ମାମୁଁକୁ ବି ବାପା କରିବାକୁ ପଡ଼େ, ମୋର ତ ମାମୁଁ ବି ନାହିଁ, ବାପା କାହାକୁ କରିବି? ଠିକ୍ ଠିକ୍। ଏ ସଲୁ ଭାଇ, ତମେ ଟିକେ ଦାଢ଼ି ନିଶ ଛାଡ଼ିକି ପଚେଇ ଦଉନ, ତମେ ଟିକେ ବାପା ମୋର ହେଇଯାଉ ନା। ନାହିଁ ମୁଁ କାହିଁ ତୋ ବାପା ହେବି, ମୁଁ ଯଦି ବାପା ହେବି ମୋ ସ୍ତ୍ରୀର ଛୁଆର ବାପା ହେବି ନା। ତମ ନା ଉଠା ନା, ଜମା ଉଠା ନା, କିଛି ଦିନ ପାଇଁ ତା ଫୋନ୍ କଲ୍ ଆଟେଣ୍ଡ କର ନା, ତାକୁ ଟୋଟାଲ୍ ଆଭଏଡ଼ କର, ତାପରେ ଦେଖିବୁ ଏ ଯୋଉ ବାପା ମା ଫ୍ୟାମିଲି ହଉ ନାଇଁ ସେସବୁକୁ ଛାଡ଼ିକିରି ତୁ ଗୋଡ଼ ତଳେ ଆସିକିରି ଘସି ହବ। ହଁ।